ବିଜେଡି ସାଂସଦ ବୈଜୟନ୍ତଙ୍କ ବିରୋଧରେ ଛତିଶଗଡ଼ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀଙ୍କ ଅଭିଯୋଗ। ଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀ କରି ଅଜିତ ଯୋଗୀ କିଛି ଗୁରୁତର ପ୍ରସଙ୍ଗ ଉଠାଇଛନ୍ତି। ଅଜିତ ଅଭିଯୋଗ କରିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ବୈଜୟନ୍ତଙ୍କ ପାରିବାରିକ କମ୍ପାନୀ ଇମ୍ଫାକୁ ଅନୁକମ୍ପା ଦେଖାଇଛନ୍ତି। ବୈଜୟନ୍ତଙ୍କ କମ୍ପାନୀ ଇମ୍ଫା ଏବଂ ଓରଟେଲ୍କୁ ଚିଦାମ୍ବରମ ବିଭିନ୍ନ ପର୍ଯ୍ୟାୟରେ ଅନୁକମ୍ପା ଦେଖାଇଥିବା ସେ ଅଭିଯୋଗ କରିଛନ୍ତି। ଏପରିକି ଚିଦାମ୍ବରମଙ୍କ ପତ୍ନୀ କୁଆଡ଼େ ଇମ୍ଫା କମ୍ପାନୀରେ ଅଂଶୀଦାର ଅଛନ୍ତି, କିନ୍ତୁ ଚିଦାମ୍ବରମ ତାଙ୍କ ସତ୍ୟପାଠରେ ଏସବୁ ବାବଦରେ ଥରେ ବି ଉଲ୍ଲେଖ କରିନାହାନ୍ତି। 2007-2009 ଭିତରେ ଚିଦାମ୍ବରମ ତାଙ୍କୁ ଅନୁକମ୍ପା ଦେଖାଇଥିବା ସେ କହିଛନ୍ତି। ଇମ୍ଫାକୁ 2300 କୋଟି ଟଙ୍କା ଛାଡ଼ ମାମଲାରେ ସେ ବୈଜୟନ୍ତଙ୍କ ଓକିଲ ଥିଲେ, ଯାହା ଉଭୟଙ୍କ ସମ୍ପର୍କର ଖୋଲା ପ୍ରମାଣ ବୋଲି ସେ କହିଛନ୍ତି। ତେବେ ପୂର୍ବ ଏନ୍ଡିଏ ସରକାର ଏହି 2300 କୋଟି ଟଙ୍କା ଛାଡ଼କୁ ଜନତାଙ୍କ ଅର୍ଥର ଲୁଟ୍ ବୋଲି ଦର୍ଶାଇଥିଲେ, ତଥାପି ଏ ବାବଦରେ କେହି ମୁହଁ ଖୋଲି ନାହାନ୍ତି। ବୈଜୟନ୍ତ ଭାରତ ଓ ଭାରତ ବାହାରେ 100ଟି କମ୍ପାନୀର ମାଲିକ ବୋଲି ଅଜିତ କହିଛନ୍ତି। ଓରଟେଲ୍ କମ୍ପାନୀକୁ FRVP ମଞ୍ଜୁରୀ ଦେବାରେ ମଧ୍ୟ ଚିଦାମ୍ବରମ ଅନୁକମ୍ପା ଦେଖାଇଥିଲେ। ବିଭିନ୍ନ କମ୍ପାନୀକୁ ଏହି ଅନୁକମ୍ପା ବାବଦରେ ସୁବ୍ରମଣ୍ୟମ ସ୍ୱାମୀ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। 200 ପୃଷ୍ଠାର ଏକ ଚିଠି ସେ ଲେଖିଥିଲେ। ପି ଚିଦାମ୍ବରମ ଓ ତାଙ୍କ ପୁଅ କାର୍ତ୍ତିକ ଚିଦାମ୍ବରମଙ୍କ ବେନାମୀ ସମ୍ପତ୍ତି ବାବଦରେ ଛାନ୍ଭିନ୍ ହୋଇଥିଲା, ହେଲେ ତଦନ୍ତ ଏସବୁ ଦିଗରେ ଅଟକି ଯାଇଛି, ଯାହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଯୋଗୀ ଆହୁରି ବି ଅଭିଯୋଗ କରିଛନ୍ତି ଯେ କିଛି ନିର୍ଦ୍ଦିଷ୍ଟ ଲୋକଙ୍କ ବିରୋଧରେ ଅଭିଯୋଗ ଆସିଲେ ସରକାର ଶୀଘ୍ର ତାର ତଦନ୍ତ କରାଉଛନ୍ତି, ହେଲେ ବହୁ ବଡ଼ ପ୍ରସଙ୍ଗକୁ ଚାପି ଦିଆଯାଉଛି। ସେପଟେ ବୈଜୟନ୍ତଙ୍କ କମ୍ପାନୀ ପକ୍ଷରୁ ଏସବୁ ଅଭିଯୋଗକୁ ଖଣ୍ଡନ କରାଯାଇଛି। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ମୋର ବରିଷ୍ଠ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ ରହିଛନ୍ତି। ପ୍ରଶାନ୍ତ, ଅଜିତ ଯୋଗୀଙ୍କର ଅଭିଯୋଗ ଏବଂ ଅଭିଯୋଗ ବିଜେଡି ସାଂସଦ ବୈଜୟନ୍ତଙ୍କ ବିରୋଧରେ ଏବଂ ଏହା ସହିତ ପି ଚିଦାମ୍ବରମ ମଧ୍ୟ ଜଡ଼ିତ। ଦେଖନ୍ତୁ ମନୋଜ, ଯେତେବେଳେ ଇମ୍ଫାକୁ 2300 କୋଟି ଟଙ୍କା ଋଣ ଛାଡ଼ କଥା ଆସୁଛି, ଆପଣଙ୍କର ମନେଥିବ ଯେ 2007-2009 ଭିତରେ ଯେତେବେଳେ 2300 କୋଟି ଛାଡ଼ ନିଷ୍ପତ୍ତି ହୋଇଥିଲା, ସେତେବେଳେ ରାଜ୍ୟ ସାରା ଲୋକେ ଅନେକ ଲୋକ ରାସ୍ତାକୁ ଓହ୍ଲାଇଥିଲେ ଏବଂ ଏହାର ବିରୋଧ କରିଥିଲେ, କାରଣ ଜନତାଙ୍କ ଅର୍ଥକୁ କିଭଳି ଭାବରେ ଗୋଟେ କମ୍ପାନୀକୁ ଏତେ ଟଙ୍କାର ଋଣ ଛାଡ଼ କରାଯାଉଛି, ଯାହାକୁ ନେଇ ପୁରା ରାଜ୍ୟରେ ବିରୋଧାଭାସ ହୋଇଥିଲା। କିନ୍ତୁ ସେତେବେଳେ ଆକୁ ଚାପି ଦିଆଯାଇଥିଲା ଏବଂ ଇମ୍ଫା ପକ୍ଷରୁ ତାକୁ ମଧ୍ୟ କିଭଳି ଭାବରେ ଲୋକଙ୍କୁ ବୁଝାଯିବ ଯେ ସବୁବେଳେ କୁହାଯାଉଥିଲା ଏଥିରେ କିଛି ଅନୁକମ୍ପା କରାଯାଇ ନାହିଁ। ଏବଂ ବର୍ତ୍ତମାନ ଦେଖନ୍ତୁ ଛତିଶଗଡ଼ର ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଛନ୍ତି ଅଜିତ ଯୋଗୀ, ସେ ତାଙ୍କର ଯେଉଁ ଅଭିଯୋଗ କରିଛନ୍ତି ତାହା ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ସବୁଠୁ ସଙ୍ଗୀନ ଅଭିଯୋଗ। କାରଣ ଅଜିତ ଯେଉଁ ଅଭିଯୋଗ କରିଛନ୍ତି ଯେ ପୂର୍ବତନ ଅର୍ଥମନ୍ତ୍ରୀ ଯିଏ ଅଛନ୍ତି ପି ଚିଦାମ୍ବରମ, ସେ ବୈଜୟନ୍ତଙ୍କ ଯେଉଁ ପାରିବାରିକ କମ୍ପାନୀ ରହିଛି ଇମ୍ଫାକୁ ଅହେତୁକ ଅନୁକମ୍ପା ଦେଖାଇଛନ୍ତି, କାରଣ 2007-2009 ଭିତରେ ସେ ଇମ୍ଫାକୁ କିଭଳି ଟଙ୍କା ଛାଡ଼ କରାଯିବ ସେ ନେଇ ଓକିଲାତି କରୁଥିଲେ। ତାଙ୍କ ପାରିବାରିକ କମ୍ପାନୀ ଇମ୍ଫା ସହିତ ପି ଚିଦାମ୍ବରମଙ୍କ ପାରିବାରିକ ସମ୍ପର୍କ ରହିଥିଲା, ଏମିତିକି ଯିଏ ପି ଚିଦାମ୍ବରମଙ୍କ ପତ୍ନୀଙ୍କ ମଧ୍ୟ ଏଥିରେ ସେୟାର ରହିଥିବା ମଧ୍ୟ ସେ ଅଭିଯୋଗ ଆଣିଛନ୍ତି। କିନ୍ତୁ କଥା ହେଉଛି ଏ ବାବଦରେ ସେ କୌଣସି ତାଙ୍କର ଯେଉଁ ସତ୍ୟପାଠ ରହିଛି ସେଥିରେ କୌଣସି ସେ ଉଲ୍ଲେଖ କରିନାହାନ୍ତି, ଯାହାକୁ ନେଇକି ବର୍ତ୍ତମାନ ଏକ ଅଭିଯୋଗ ଆସିଛି। ଏବଂ ଆ ପୂର୍ବରୁ ଯେଉଁ 2300 କୋଟି ଟଙ୍କା ଯେଉଁ ଛାଡ଼ କରାଯାଇଛି ସେ ଲୋକଙ୍କ ଅର୍ଥ ବୋଲି କହୁଛନ୍ତି। ଏହା ସହିତ ଯେଉଁ 100ଟି କମ୍ପାନୀ ଏଭଳି ବିଦେଶରେ ରହିଛି ଯାହାର ମାଲିକାନା ରହିଛି ବୈଜୟନ୍ତ ପଣ୍ଡାଙ୍କର ପରିବାର ବା ବୈଜୟନ୍ତ ପଣ୍ଡା ସାଂସଦଙ୍କ ପାରିବାରିକ ମାଲିକାନାରେ ରହିଛି, ତେଣୁ ଏସବୁ ବାବଦରେ ସେତେବେଳେ ଯେଉଁ ଥିଲେ ମନ୍ତ୍ରୀ ଯିଏ ଥିଲେ ପି ଚିଦାମ୍ବରମଙ୍କର ଯେଉଁ ଅହେତୁକ ଅନୁକମ୍ପା ଦେଖାଇଛନ୍ତି ସେ ତାର ତଦନ୍ତ ଦାବି କରିଛନ୍ତି। ଆପଣ ଜାଣିଥିବେ ଯେ ବର୍ତ୍ତମାନ ଛତିଶଗଡ଼ରେ ମଧ୍ୟ ଓରଟେଲ୍ ତାର କାମ କରୁଛି, ଇମ୍ଫା କମ୍ପାନୀର ମଧ୍ୟ କାମ ହେଉଛି, ସେଥିପାଇଁ ଅଜିତ ଯୋଗୀ ଏଭଳି ଯେଉଁ ଆରୋପ ଆଣିଛନ୍ତି ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ ବା ତଦନ୍ତ ହେବାର ଆବଶ୍ୟକତା ରହିଛି। ମନୋଜ, ନିହାତି ରୂପେ ବିଜେଡି ସାଂସଦ ବୈଜୟନ୍ତଙ୍କ ବିରୋଧରେ ଛତିଶଗଡ଼ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀ ଏ ଅଭିଯୋଗ କରିଛନ୍ତି, ଏ ସାମ୍ବାଦିକ ସମ୍ମିଳନୀରେ ଏ କଥା ସାମ୍ନାକୁ ଆଣିଛନ୍ତି। ପ୍ରଶାନ୍ତ, ଯେତେବେଳେ ଏ କଥା ସାମ୍ନାକୁ ଆସିସାରିଛି ଏ ନେଇ କିଛି ପ୍ରତିକ୍ରିୟା ଆସିଛି କି ସାମ୍ନାକୁ ଯେ ପ୍ରକୃତରେ କ'ଣ ରହିଛି ତଥ୍ୟ, କାରଣ ଇମ୍ଫା ଏ କଥାକୁ ଖଣ୍ଡନ କରୁଛି। ଦେଖନ୍ତୁ ଇମ୍ଫାର ଯେତେବେଳେ ଛାଡ଼ କରାଯାଇଥିଲା 2300 କୋଟି ଟଙ୍କା ବା ଘୋଷଣା କରାଗଲା ସେତେବେଳେ ରାଜ୍ୟବ୍ୟାପୀ ଏନେଇକି ପ୍ରତିକ୍ରିୟା ପ୍ରକାଶ ପାଇଥିଲା, ଆପଣଙ୍କର ମନେଥିବ ଯେ ବିଭିନ୍ନ ସ୍ଥାନରେ ଲୋକେ ରାସ୍ତାକୁ ଓହ୍ଲାଇଥିଲେ ଯେ ଏତେ ଟଙ୍କାର ସାଧାରଣ ଲୋକଙ୍କର ଅର୍ଥକୁ କିଭଳି ଭାବରେ ଗୋଟିଏ କମ୍ପାନୀକୁ ଯିଏ ଦେଖାଉଛି ତାର ପ୍ରତିବର୍ଷ ଲାଭ ହେଉଛି, ଲାଭ କରୁଥିବା କମ୍ପାନୀକୁ କିଭଳି ଭାବରେ ଛାଡ଼ କରାଯାଉଛି ତାକୁ ନେଇକି ପ୍ରଶ୍ନ ଉଠାଇଥିଲେ, ଲୋକେ ରାସ୍ତାକୁ ଓହ୍ଲାଇଥିଲେ। ଏବଂ ଏବେ ସେ କମ୍ପାନୀ ସହିତ ଯିଏ ପୂର୍ବ ଅର୍ଥମନ୍ତ୍ରୀ ଥିଲେ ପି ଚିଦାମ୍ବରମଙ୍କ ପୁଅଙ୍କର ମଧ୍ୟ ସମ୍ପର୍କ ଥିବା ନେଇକି ମଧ୍ୟ ଅଭିଯୋଗ ଆସୁଛି, ସେ ତାଙ୍କୁ ଅନୁକମ୍ପା ଦେଖାଇଥିବା ଅଭିଯୋଗ ଆସୁଛି। ଏବଂ ଏନ୍ଡିଏ ସରକାର ଥିବାବେଳେ ଏଇ ଯେଉଁ 2300 କୋଟି ଟଙ୍କା ତାଙ୍କୁ ଛାଡ଼ କରାଗଲା ସେ କ'ଣ ପାଇଁ ଛାଡ଼ କରାଯାଇଛି ତାର ସେ ତଦନ୍ତ ଦାବି କରିଛନ୍ତି। ଏଠି ଆଉ ଗୋଟେ କଥା ମଧ୍ୟ ସେ ଉଲ୍ଲେଖ କରିଛନ୍ତି ଯେ ଯେତେବେଳେ ସୁବ୍ରମଣ୍ୟମ ସ୍ୱାମୀ ଥିଲେ ସେ ମଧ୍ୟ ଅଭିଯୋଗ କରିଥିଲେ ଏ ସମ୍ପର୍କରେ ଏବଂ 200 ପୃଷ୍ଠାର ଗୋଟେ ଚିଠି ଲେଖିଥିଲେ, ତେଣୁ ଏସବୁକୁ ଦେଖିଲେ ବର୍ତ୍ତମାନ
ବର୍ତ୍ତମାନ କେଉଁଠି ନା କେଉଁଠି ଏଇ ଯୋଉ 2300 କୋଟି ଟଙ୍କା ଛାଡ଼ କରାଯାଇଛି ସେଥିରେ ଅହେତୁକ ଅନୁକମ୍ପା ପାଇଛି ଇମ୍ଫା ଏବଂ ସାଂସଦ ବୈଜୟନ୍ତ ପଣ୍ଡାଙ୍କର ଯୋଉ ପାରିବାରିକ ସମ୍ପର୍କ ରହିଛି ଚିଦମ୍ବରମଙ୍କ ସହିତ ଏସବୁକୁ ନେଇକି ବର୍ତ୍ତମାନ ଏକ ପ୍ରକାର ତଦନ୍ତ ଦାବି କରୁଛନ୍ତି ଯିଏ ଅଛନ୍ତି ଅଜିତ ଯୋଗୀ ପୂର୍ବତନ ମୁଖ୍ୟମନ୍ତ୍ରୀ ଛତିଶଗଡ଼ର ତଦନ୍ତ ଦାବି କରୁଛନ୍ତି ଏହା ସମ୍ପର୍କରେ ଅଧିକ ତଦନ୍ତ ହେଲେ ବାସ୍ତବିକ ଯୋଉ 2300 କୋଟି ଟଙ୍କା ଛାଡ଼ କରାଯାଇଛି ସେ ଟଙ୍କା କିଭଳି ଭାବରେ ଛାଡ଼ କରାଗଲା ତାର ଅଧିକ ତଥ୍ୟ ପଦାକୁ ଆସିବ ତେଣୁ ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଛନ୍ତି କିନ୍ତୁ ଏଠି ଆଉ ଗୋଟେ କଥା ଆମେ କହି ରଖିବା ଯଦି ରାଜନୈତିକ ଦୃଷ୍ଟିକୋଣରୁ ଦେଖିବା ବର୍ତ୍ତମାନ ବିଜେଡ଼ିର ଯିଏ ସାଂସଦ ଅଛନ୍ତି ବୈଜୟନ୍ତ ପଣ୍ଡା ବିଜେପି ଆଡ଼କୁ ଢଳୁଛନ୍ତି ବୋଲି ଅନେକ ସମୟରେ ଚର୍ଚ୍ଚା ହେଉଛି ତେଣୁ ଅଜିତ ଯୋଗୀ ମଧ୍ୟ ଏ ରାଜନୈତିକ ଆରୋପ ରଖିଛନ୍ତି ଯେ ବିଭିନ୍ନ ସମୟରେ ଯୋଉ ଦୁର୍ନୀତି କଥା ଆସୁଛି ପ୍ରଧାନମନ୍ତ୍ରୀ ତାକୁ ତଦନ୍ତ କରିବାକୁ କହୁଛନ୍ତି କିନ୍ତୁ ବୈଜୟନ୍ତ ପଣ୍ଡା ଯିଏ ସାଂସଦ ବିଜେଡ଼ିର ଅଛନ୍ତି ଏବଂ ବର୍ତ୍ତମାନ ବିଜେପି ଆଡ଼କୁ ଢଳୁଛନ୍ତି ବୋଲି ଚର୍ଚ୍ଚା ହେଉଛି ବିଜେଡ଼ିରେ ତାଙ୍କର ଆଉ ସେତେଟା ଗୁରୁତ୍ୱ ନାହିଁ ବିଭିନ୍ନ ସମୟରେ ଦଳକୁ ସମାଲୋଚନା କରୁଛନ୍ତି ତେଣୁ ବିଜେପିକୁ ଯେହେତୁ ଢଳୁଛନ୍ତି ତେଣୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଏ ଘଟଣାର ତଦନ୍ତ କରେଇବେ କି ନାହିଁ ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଅଜିତ ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ନ୍ୟୁଜ୍ ରୁମ୍ରେ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ବିଜେଡି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ଛତିଶଗଡ଼ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀ ଏ ଅଭିଯୋଗ ସାମ୍ନାକୁ ଆଣିଛନ୍ତି ଏବଂ ଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀ କରି ଅଜିତ ଯୋଗୀ ଏକଥା କହିଛନ୍ତି ଯେ ଇମ୍ଫାକୁ ଅଧିକ ଅନୁକମ୍ପା ଦେଖାଯାଇଛି ପୂର୍ବତନ ଅର୍ଥମନ୍ତ୍ରୀ ପି.ଚିଦାମ୍ବରମ୍ ଏହି ଅଧିକ ଅନୁକମ୍ପା ଦେଖାଇଛନ୍ତି କାରଣ ଇମ୍ଫାରେ କିଛି ସେୟାର ତାଙ୍କ ପତ୍ନୀଙ୍କର ରହିଛି କିନ୍ତୁ ସତ୍ୟପାଠରେ ଏହାକୁ ଦର୍ଶାଇ ନାହାନ୍ତି ଓଟିଲ୍କୁ ମଧ୍ୟ ଅଧିକ ଅନୁକମ୍ପା ଦେଖାଯାଇଛି ଏ ସମସ୍ତ ଘଟଣାର ତଦନ୍ତ ହେବା ଜରୁରୀ ବୋଲି ଅଜିତ ଯୋଗୀ ଏ କଥା କହିଛନ୍ତି ଅପେକ୍ଷା ରହିଛି ଏ ଘଟଣାର